ଦୀପାବଳିକୁ ସ୍ୱାଗତ ଜଣାଇ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରବିବାର ଦିନ ପୁରୀ ବେଳାଭୂମିରେ ମା କାଳୀଙ୍କ ନିଆରା ବାଲୁକା କଳା ତିଆରି କରିଛନ୍ତି, ଯେଉଁଥିରେ ସେ ଦୀପ ସହ ବାଲିକୁ ବ୍ୟବହାର କରିଥିବା କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ଏହି ବାଲୁକା କଳାରେ ସେ 4045 ଦୀପ ବ୍ୟବହାର କରିଛନ୍ତି। ବାଲୁକା କଳା ଜରିଆରେ ସେ ସମାଜରୁ ସମସ୍ତ ନକାରାତ୍ମକ ତତ୍ତ୍ୱକୁ ନଷ୍ଟ କରିଦେବାକୁ ମା କାଳୀଙ୍କ ନିକଟରେ ପ୍ରାର୍ଥନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।